ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ, ମୁଁ ଆପଣଙ୍କର ପ୍ରିୟ ଜମା ବି ନୁହଁ, ମୁଁ ଆପଣଙ୍କର ଏକ ଛୋଟିଆ ୟୁଟ୍ୟୁବର। ମୋର ଏଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଫାର୍ଷ୍ଟ କଥା ହେଲା, ମୁଁ ମୋର ଇଣ୍ଟ୍ରୋଡ୍ୟୁସ୍ ଦେଇଦିଏ। ମୁଁ କେଉଁଠର ତ ମୁଁ ସେଇଟା ଏବେ କହିବି ନାହିଁ। ଦେନ୍ ମୁଁ, ମୋ ନାଁ ସୋନାଲି ଆଉ ମୋତେ ସମସ୍ତେ ଡାକନ୍ତି ସୋନା, ଯିଏ ଯାହା ବି ଡାକନ୍ତି ପ୍ରିୟରେ। ବାସ୍, ଆଜି ଗୋଟେ କଥା କହିବି। ବହୁତ ସାରା କଥା କହିବି କହିବି ଭାବୁଥିଲି, ବହୁତ କଥା ସେୟାର ବି କରିବାର ଅଛି, କିନ୍ତୁ କେବେ ସେୟାର କରିବି କରିବି ହେଇ କେବେ କରିପାରୁନି। ବାକି ହଁ, ଆପଣଙ୍କୁ ଏବେ ମୁଁ ଲାଗୁଥିବି ବହୁତ ସିମ୍ପଲ୍। ନୋ, ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ସେ ମୋତେ ବାର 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 ବାଧ୍ୟ କରୁଥିଲା କି ପ୍ଲିଜ୍ କର, ଗୋଟେ ବ୍ଲଗ୍ କର, ତମେ ସବୁବେଳେ ବ୍ଲଗ୍ କର। ମୁଁ ବ୍ଲଗ୍ ବନାଏ, ବଟ୍ ମୁଁ କେବେ ବି ତାକୁ ପୋଷ୍ଟ କରେନି। କାହିଁକି କରେନି ନା, ମୋତେ ଏଡ଼ିଟ୍ ଆସେନି, କିଛି ବି ଆସେନି, ଜମା ଆସେନି। ଖାଲି ହଁ, ବ୍ଲଗ୍ କରେ, ହ୍ୟାଲୋ ଗାଇସ୍, ହାଏ ଗାଇସ୍, ଏସବୁ ହିଁ କରିପାରେ। ତ ଆଜି ଟିକେ ଦେଖନ୍ତୁ ମୌସମ କେମିତି ଅଛି, ଦେଖିପାରୁଥିବେ। ହଁ, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ତ ମୁଁ ବେଷ୍ଟ ଫ୍ରେଣ୍ଡ କହିବା ଅନୁସାରେ ମୁଁ ଆଜି ତା ପାଇଁ ପୋଷ୍ଟ କରିଛି। ଆଉ ଆପଣ ପ୍ଲିଜ୍ ସ୍କିପ୍ କରିବେନି ଭିଡ଼ିଓକୁ। ମୁଁ ବହୁତ କିଛି କଥା ବି ଆପଣଙ୍କୁ ସେୟାର କରିବି। ଯଦି ଆପଣ ଚାହୁଁଛନ୍ତି ମୋ କଥା ଗୁଡ଼ା ଶୁଣିବା ପାଇଁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଦେଖୁଥିବେ, ମୁଁ ବହୁତ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଓଡ଼ିଶାର ଝିଅ, କେତେ ସିମ୍ପଲ୍ ଅଛି। ବଟ୍ ନାଉଲି ମୁଁ ଏମିତି ଏତେ ସିମ୍ପଲ୍ ରହିବା କାରଣ ମୁଁ ଅଫିସରେ ଅଛି। ଆଣ୍ଡ ଆଜି ଅଫିସ୍ ଆମର ସକାଳେ, ମାନେ ସକାଳୁ ସକାଳୁ ରଖିଥିଲେ ସାର୍ 8ଟା ଏମିତି। ମୁଁ ଆସିଲା ବେଳେ ହିଁ 8ଟା ଏମିତି ହେଇଗଲା। ଏମିତି ମୁଁ ବୋଲି ନାହିଁ, ମୁଁ ଆମ ପିଲାମାନେ ବି ଲେଟ୍, କାହିଁକି ନା ସାର୍ କରିଥିଲେ ମେସେଜ୍ 4ଟା ବେଳେ ଆଣ୍ଡ ଆମେ ଆସିଲୁ ସବୁ। ଆମେ ଆସିବା କଥା ତ ଛାଡ଼, ଆମେ ସବୁ ସିନ୍ କଲା ଟାଇମ୍ରେ 7ଟା ହେଇଗଲା। ଦେନ୍ ସମସ୍ତେ ତ ଉଠିବେ 6ଟା 7ଟା, ନିଜର ନିତ୍ୟକର୍ମ ସରେଇବେ। ହାତ କାଟିଲାଣି। ମୋ ସାଙ୍ଗ କ'ଣ ମୋତେ ଭାଇଆ ପୁରା କରିଦେଲାଣି, ବ୍ଲଗ୍ କରେ, ବ୍ଲଗ୍ କରେ। ମୋ ବ୍ଲଗ୍ ବହୁତ ସାରା ଅଛି, ମୁଁ ଧୀରେ ଧୀରେ ପୋଷ୍ଟ କରିବି ଆଉ ବହୁତ ବଢ଼ିଆ ବଢ଼ିଆ କଥା ଆପଣମାନଙ୍କୁ କହିବି। ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଥିରେ କିଛି ନାହିଁ, ଆଜିକାଲି ସମସ୍ତେ ବନଉଛନ୍ତି, କିଏ କ'ଣ କରୁଛନ୍ତି ସେ ସବୁ ସେୟାର କରୁଛନ୍ତି, ବଟ୍ ମୁଁ କିଛି ଅଲଗା ନିଆରା ପୋଷ୍ଟ କରିବି ଆଣ୍ଡ ଆପଣମାନଙ୍କୁ ଜଣାଇବି ଆଉ ମୋ ଲାଇଫ୍ରୁ କିଛିଟା ମୁମେଣ୍ଟସ୍ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିବେ ହେଲେ ଆପଣ ହେଲେ ଭାବିପାରିବେନି ଇଏ ସେଇ ଝିଅ ଯିଏ ମାନେ ଧୀରେ ଧୀରେ କହୁଥିଲା, ଏତେ ସିମ୍ପଲ୍ ଥିଲା। ଆକ୍ଚୁଆଲି ଆପଣ ମୁଁ କେମିତି, ଆପଣମାନେ ସିଓର ଆଗକୁ ଜାଣିବେ। ତ ଆପଣ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଏତେ ବେଶୀ କିଛି କହିବିନି। ଆପଣ ବାସ୍ ମୁଁ ଏଇ ମୌସମର ମଜା ନେବାକୁ ଆସିଛି ଆଉ ଆପଣମାନଙ୍କୁ ସେୟାର କରି ଆସିଛି। ଆପଣ ହିଁ ଦେଖନ୍ତୁ, ଏ ଇଲାକାକୁ ଦେଖନ୍ତୁ ଆଉ ଇଲାକାକୁ ଦେଖି କୁହନ୍ତୁ କେଉଁ ପ୍ଲେସ୍। ଚାଲନ୍ତୁ ଦେଖାଉଛି। ଦେଖିଲେ ମୋତେ ନା, ଆଉ ଗୋଟେ ଗାଈ ଶୁଣନ୍ତୁ, ମୋତେ ଏତେ ୱେଦର ବହୁତ ହି ପସନ୍ଦ। ଆଉ ଗୋଟେ କଥା କ'ଣ ନା, ଲାଷ୍ଟ ମୋମେଣ୍ଟରେ ଗୋଟେ କଥା କହିବି। ଯେଉଁ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ମୋତେ କହୁଥିଲା ବ୍ଲଗ୍ କରେ, ବ୍ଲଗ୍ କରେ, ବ୍ଲଗ୍ କରେ, ମୁଁ ବ୍ଲଗ୍ କରୁଥିଲି ମଝିରେ, ପୋଷ୍ଟ କରିବାର ନାହିଁ, ବାସ୍ ଭିଡ଼ିଓ ଗୁଡ଼ା ଅଛି, ବହୁତ ସାରା ମସ୍ତି ଭିଡ଼ିଓସ୍ ଅଛି। ଯେଉଁ କ'ଣ ଜୀବନରେ ନା ଏମିତି କିଛି ମୋଡ଼ ଆସେ ନା, ସେଇଟାକୁ କହି ହୁଏ ନା ଦେଖି ହୁଏ ନା ସହି ହୁଏ, ସେଇ ଟାଇପ୍ର। ଆଉ ମୁଁ ବହୁତ ହ୍ୟାପି ରୁହେ, ବଟ୍ ମୋତେ ନା, ମୁଁ ଦେଖୁଛି ଆଜିକାଲିକା ଏଇ ଯେଉଁ ଚାଲିଛି ଏମିତି ଜେନେରେସନ୍ରେ, ଯାହା ବି ସାଇଲେଣ୍ଟ ରହିଯାଉ ଇଚ୍ଛା ହେଉଛି। ବଟ୍ ମୋ ବେଷ୍ଟ ଫ୍ରେଣ୍ଡ ନା, ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ସେଡ୍ ରହିଲେ ହେବନି। ତା ପାଇଁ ମୁଁ ଆଜି ଭିଡ଼ିଓ ବନେଇଛି। ମୁଁ ଆଗକୁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଏବେ ତ ଆଖିରେ ଆଖିରେ ମିଶାଇ ପାରୁନି। ତ ଆପଣମାନେ ପ୍ଲିଜ୍, ବେଶୀ କିଛି କହିବେନି। ରହିଲି ଗାଇସ୍, ଆପଣମାନଙ୍କର ଭଲ ପାଇବା ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଅପଡ଼େଟ୍ ଦେବି। ଆପଣ ଦେଖିବେ ବୋଲେ ପୁରା ଦିଲ ଖୁସ୍ ହେଇଯିବ। ବାସ୍, ଏଇ ବ୍ଲଗ୍ ମୁଁ ଜାଣିନି କ'ଣ ବ୍ଲଗ୍ର ନେମ୍ ନେବି, ଆପଣମାନେ ହିଁ ଚୁଜ୍ କରନ୍ତୁ। ଆଣ୍ଡ ମୋ ଫାର୍ଷ୍ଟ ବ୍ଲଗ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।